ମାତ୍ର 4-5 ଦିନରେ 11 ମିଲିୟନ ଫଲୋଅର୍ସ। ଭାରତର ସବୁଠାରୁ ବଡ଼ ରାଜନୈତିକ ଦଳ ବିଜେପିକୁ ବି ଇନଷ୍ଟାଗ୍ରାମରେ ପଛରେ ପକାଇଦେଲା ଗୋଟିଏ ନୂଆ ପାର୍ଟି ସିଜେପି ଅର୍ଥାତ୍ କକରୋଚ ଜନତା ପାର୍ଟି। କିନ୍ତୁ ଏହି ପାର୍ଟି ଆସିଲା କୁଆଡ଼ୁ? ଗତ 15 ମେରେ ସୁପ୍ରିମକୋର୍ଟର ଅନରେବୁଲ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ ଦେଶରେ ଯେତେ ସବୁ ବେରୋଜଗାରୀ ଆଉ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟମାନଙ୍କୁ କକରୋଚ ସହିତ ତୁଳନା କରିଦେଇଥିଲେ। ବାସ୍ ଏହି କଥାରୁ ଇଣ୍ଟରନେଟ୍ରେ ନିଆଁ ଲାଗିଯାଇଥିଲା। ଅଭିଜିତ ଦୀପକେ ନାମକ ଜଣେ ଯୁବକ ଟ୍ୱିଟରରେ ଗୋଟିଏ ଫେକ୍ ପାର୍ଟି ଗଢ଼ିଲେ। ଏହାର ସଦସ୍ୟ ହେବା ପାଇଁ ସେ କଣ୍ଡିସନ୍ ରଖିଥିଲେ ବେରୋଜଗାରୀ, ଅଳସୁଆ ଆଉ ସବୁବେଳେ ଅନଲାଇନ୍ ରହୁଥିବା ଦରକାର। ଏବେ ସୁଦ୍ଧା ଲକ୍ଷ ଲକ୍ଷ ଯୁବକ ରେଜିଷ୍ଟର କରିସାରିଲେଣି। ଦେଶର ଯୁବପିଢ଼ିମାନେ ବାର୍ତ୍ତା ଦେଉଛନ୍ତି କି ଆମେ ସେହି କକରୋଚ ଯାହାକୁ ସିଷ୍ଟମ୍ ଯେତେ ମାଡ଼ିଦେଲେ ବି ମରିବୁନି। ପୁଣି ପ୍ରଶ୍ନ ପଚାରିବୁ ସିଷ୍ଟମ୍କୁ ଆପଣମାନଙ୍କୁ। କ'ଣ ଲାଗୁଛି ଦର୍ଶକ ବନ୍ଧୁ, ଏହି ଟ୍ରେଣ୍ଡ ଠିକ୍ କି ଭୁଲ? କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ସମସ୍ତଙ୍କ ମତ।